ଆତ୍ମନିର୍ଭର ମହିଳା ଚାରା ଉତ୍ପାଦନ କରି ହେଉଛନ୍ତି ସ୍ୱାବଲମ୍ବୀ। ସମସ୍ତେ ଲାଗି ପଡ଼ିଛନ୍ତି କାମରେ। କିଏ ଚାରା ପାଇ ପଲିଥିନରେ ମାଟି ଭର୍ତ୍ତି କରୁଛି ତ କିଏ ପାଣି ଦେବାରେ ଲାଗି ପଡ଼ିଛି। ପୁଣି କିଏ ନର୍ସରୀରେ ଘାସ ସଫା କରୁଛି। କାଜୁ ଚାରା ମାଲକାନଗିରି ଜିଲ୍ଲା କାଲିମେଳା ଏମ୍ଭି 63 ଗାଁର ମହିଳାଙ୍କୁ ରୋଜଗାରର ରାସ୍ତା ଦେଖାଇଛି। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ନର୍ସରୀ କରି ଆତ୍ମନିର୍ଭର ହୋଇଛନ୍ତି ଶ୍ରୀରାମ ଏସ୍ଏଚ୍ଜିର 10 ମହିଳା। ଟିଆଇଏଫ୍ରୁ ଲକ୍ଷେ ଟଙ୍କା ଲୋନ୍ ଆଣି ଆମର ଏସ୍ଏଚ୍ଜି ମା ମାନେ 10 ଜଣ ଶ୍ରୀରାମ ଏସ୍ଏଚ୍ଜିର ମା ମାନେ 10 ଜଣ ମିଶିକି କାଜୁ ପ୍ଲାଣ୍ଟେସନଟା କଲେ। ଏବେ ଫାଷ୍ଟରେ 16,000 ଚାରା ପକା ହେଇଛି, ଆଉ ଥରେ ପୁଣି ପକେଇବି। ଆଉ ଏଇ 16,000 ଚାରାରୁ ସପ୍ଲାଇ ବି ବିଭିନ୍ନ ଜାଗାରେ ଦିଆହେଇଛି। ଶ୍ରୀରାମ ଗ୍ରୁପ ଏସ୍ଏଚ୍ଜି ମା ମାନେ 10 ଜଣ ମିଶିକରି କାମ କରିଛି, କାଜୁ ପ୍ଲାଣ୍ଟରେ କାମ କରିଛି, ପଲିଥିନରେ ମାଟି ଭରୁଛି ଆଉ ପାଣି ଦେଉଛି, ଘାସ ବାଛୁଛି। କାଜୁ ଚାରା ପ୍ରସ୍ତୁତ ପାଇଁ ମହିଳାଙ୍କୁ ସହଯୋଗ କରୁଛି ଓଡ଼ିଶା ଜୀବିକା ମିଶନ। 1,00,000 ଟଙ୍କା ଋଣ ପ୍ରଦାନ କରିବା ସହ ତାଲିମ ମଧ୍ୟ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 14,000 କାଜୁ ଚାରା ତଳି ପକାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 5,000 ଚାରା ତଳି ପକାଇବାକୁ ବେଡ୍ ପ୍ରସ୍ତୁତ କରିଛନ୍ତି। ଚାରା ପିଛା 15 ଟଙ୍କା ଲେଖାଏଁ ବିକ୍ରି କରି ଲାଭବାନ ହେଉଛନ୍ତି ମହିଳା। ଆମର ଜିପିଏଲ୍ ମହାସଂଘରୁ ଆମର ଶ୍ରୀରାମ ଏସ୍ଏଚ୍ଜି 1,00,000 ଟଙ୍କା ଋଣ ନେଇ କାଜୁ ନର୍ସରୀ ପ୍ଲାଣ୍ଟ କରୁଛନ୍ତି। ଏବେ ଆମର ମାଆମାନେ ବହୁତ ଖୁସିରେ ଅଛନ୍ତି। ସେ କାଜୁ ଚାରା ଗୋଟେ କାଜୁ ଚାରା 15 ଟଙ୍କା ଲେଖାଏଁ ବିକିକି ତାଙ୍କର ପରିବାର ବି ବହୁତ ଖୁସିରେ ଅଛନ୍ତି। ମିଶନ ଶକ୍ତି ଡିପାର୍ଟମେଣ୍ଟର ମୂଳ ଲକ୍ଷ୍ୟ ହେଉଛି ମହିଳା ମାଆମାନଙ୍କୁ ସ୍ୱାବଲମ୍ବୀ କରିବା। ତ ଏହି ଟଙ୍କା ସେମାନେ ୟୁଟିଲାଇଜ୍ କରିକି କାଜୁ ଚାରା କରିଛନ୍ତି ଏବଂ କାଜୁ ଚାରା ଗୁଡ଼ିକ ଜିପି ଟ୍ୟାଙ୍କ ଅମୃତ ସରୋବର ହେଉଛି ତା'ର ଚାରି ଆଖପାଖରେ ସେଇ କାଜୁ ଚାରା ଗୁଡ଼ିକ ଲଗାଇବା ପାଇଁ ଏହି ଯେଉଁ ଏସ୍ଏଚ୍ଜି ମାଆମାନେ କରୁଛନ୍ତି ତାଙ୍କୁ ଟ୍ୟାଗ୍ କରାଯିବ, ଯାହାଦ୍ୱାରା କି ସେମାନେ ସେଠୁ ବିକିକି ସେମାନେ 2 ପଇସା ଲାଭ ପାଇପାରିବେ। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ କାଜୁ ଚାରା ନର୍ସରୀ କରି ବେଶ 2 ପଇସା ରୋଜଗାର କରୁଛନ୍ତି ଉପାନ୍ତ ଅଞ୍ଚଳର ମହିଳା। କାଲିମେଳାରୁ ମାନସ ରଞ୍ଜନ ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।